କିନ୍ତୁ ଯେତେବେଳେ ଆପଣ ମ୍ୟାଡ଼ାମ୍ ଷ୍ଟେଜ୍ ଶୋ କରୁଛନ୍ତି ବା କୌଣସି ପ୍ରୋଗ୍ରାମ୍ରେ ଯାଉଛନ୍ତି, ସେତେବେଳେ ଭଜନ ବେଳେ ଆପଣଙ୍କୁ ସେତିକି ରେସ୍ପନ୍ସିବିଲିଟି ବର୍ତ୍ତମାନ ସ୍ଥିତି କଥା କହିବେ? କାରଣ ଯଦି ଦେଖିବେ ସମସ୍ତେ ଟିକେ ଫାଷ୍ଟ ଗୀତ ନାଚ ଗୀତ ହେଲା ସେଟାକୁ ଟିକେ ଅଧିକ ଏନ୍ଜୟ କରୁଛନ୍ତି ବା ସେଟା ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଭଜନ ଆପଣ ଯେମିତି ଗାଉଛନ୍ତି ଯେ ଗୀତ ବୁଝିଥିବ ନିହାତି ତ ସେ ପ୍ରଶଂସା କରିବ, କିନ୍ତୁ ଆପଣ ଯେହେତୁ ଆପଣ ସେଇଠି ବସୁଛନ୍ତି ଆପଣଙ୍କ ଫିଲିଙ୍ଗସ୍ କ'ଣ ରହୁଛି? ଦର୍ଶକ ତା ଭିତରେ ବହୁତ ପ୍ରକାର ଅଛନ୍ତି, ମାନେ ସମସ୍ତେ ଫାଷ୍ଟ ଗୀତ ଭଲ ପାଇବେ ଏମିତି କିଛି ମାନେ ନାହିଁ, ସବୁ ଟାଇପ୍ର ଦର୍ଶକ ଅଛନ୍ତି, ତେଣୁ ତାଙ୍କୁ ସବୁ ଟାଇପ୍ର ଶୁଣାଯିବ, ତେଣୁ ତାଙ୍କୁ ଭଲ ଜିନିଷ ଦେଲେ ସେ ଶୁଣିବେ। ଆପଣ କେଉଁଥିରେ ସାଉଣ୍ଡ ଟିଚନ୍ତି, ଭଜନରୁ ନା ଆଧୁନିକ ଗୀତ? ଭଜନରୁ ଆଧୁନିକ, ମୁଁ ଯେହେତୁ ଆଧୁନିକ ମାନେ ଆଜିକାଲି ଆଧୁନିକ ପ୍ରୋଗ୍ରାମ୍ ବହୁତ କମ୍ ହୁଏ, ମେଲୋଡ଼ି ପ୍ରୋଗ୍ରାମ୍ ଯେଉଁଟାକି ମୁଁ, ତେଣୁ ମୋର ମ୍ୟାକ୍ସିମମ୍ ଭଜନ ପ୍ରୋଗ୍ରାମ୍ ଭଜନ, ଓଡ଼ିଶୀ କ୍ଲାସିକାଲ ବି ମୁଁ ଗାଏ, ଏସବୁ ପ୍ରୋଗ୍ରାମ୍ କରେ। କିନ୍ତୁ ଆପଣ ଯେତେବେଳେ ଆପଣ ସିଧାସଳଖ ଶ୍ରୋତାମାନଙ୍କ ଆଗରେ ପରିବେଷଣ କରନ୍ତି କୌଣସି ଷ୍ଟେଜ୍ରେ, କୌଣସି ଭଜନ ସନ୍ଧ୍ୟା ହଉ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓ ବା ଟିଭି ଷ୍ଟୁଡ଼ିଓ ଭିତରେ ବସିକି ଆପଣ ଗୀତ ଗାଆନ୍ତି, କେଉଁଟା ଆପଣଙ୍କୁ ବେଶୀ ସାଟିସ୍ଫେକ୍ସନ୍ ଦିଏ, ଷ୍ଟୁଡ଼ିଓ ଭିତରେ ବସିକି ଗାଇବା ନା ଡାଇରେକ୍ଟ ଶ୍ରୋତାମାନଙ୍କ ଆଗରେ ବସିକି ପରିବେଷଣ କରିବା? ଷ୍ଟେଜ୍ରେ ଗାଇଲେ ତା'ର ଗୋଟେ ଚାର୍ମ ଅଲଗା, ଷ୍ଟୁଡ଼ିଓରେ ଗାଇଲେ ତା'ର ବି ଗୋଟେ ଚାର୍ମ ଅଲଗା, ସବୁ ଭଲ ଲାଗେ, କିନ୍ତୁ ଷ୍ଟେଜ୍ରେ ଗାଇଲେ ପୁରା ସମସ୍ତଙ୍କ ଆଗରେ ଗାଇଲେ ଟିକେ ଭଲ ଲାଗେ ଆଉ। ଓକେ, ତ ଆପଣ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ବା ଦୂରଦର୍ଶନରେ ଯେତେବେଳେ ଆପଣ ସଙ୍ଗୀତ ପରିବେଷଣ କରନ୍ତି, ଏଇଟା ଗୋଟେ କୁହାଯାଇପାରିବ କି ଗୋଟେ ବଡ଼, ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ବଡ଼ ଭୂମିକା ରହିଛି ଅନେକ କଣ୍ଠଶିଳ୍ପୀଙ୍କୁ ଗଢ଼ି ତୋଳିବାରେ ଏବଂ ସେମାନଙ୍କୁ ଜୀବିକା ଦେବାରେ, ତ ସେଇଟା ଏ ଧାରାଟା ଏବେ ବି ଅବ୍ୟାହତ ସେଭଳି ଭାବରେ ରହିଛି ନା ସେ ଧାରାରେ କିଛି ପରିବର୍ତ୍ତନ ଆସିଛି? ଆମେ ଦେଖୁଥିଲେ ଆଗରୁ ଯେଉଁମାନେ ବି ଆସୁଛନ୍ତି ବଡ଼ ବଡ଼ ସିଙ୍ଗର ଆମ ରାଜ୍ୟରେ ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ ସେମାନେ ଆସୁଛନ୍ତି, ପରେ ବହୁତ ପପୁଲାର ହୋଇଛନ୍ତି, ତ ସେ ଧାରାଟା ଏବେ ବି ରହିଛି ନାଇଁ? ଏବେ ସେ ଏବେ ଏବେ ଟିକେ ଟିକେ ଚେଞ୍ଜ ହେଇଛି, ଧାରା ରହିଛି କିନ୍ତୁ ଟିକେ ଚେଞ୍ଜ ହେଇଛି, କାହିଁକିନା ବର୍ତ୍ତମାନ ବହୁତ ଆର୍ଟିଷ୍ଟ ବାହାରିଲେଣି, ମାନେ ଆର୍ଟିଷ୍ଟ ଅନୁସାରେ ଷ୍ଟେଜ୍ କମ୍, ଏବେ ତ ପୁରା ଷ୍ଟପ୍ ହେଇଯାଇଛି କରୋନା ପାଇଁ, ଏବେ କରୋନା ପାଇଁ ତ ପୁରା ବନ୍ଦ, ଯାହା ଷ୍ଟୁଡ଼ିଓ କାମ ଚାଲିଛି ଷ୍ଟେଜ୍ ପ୍ରୋଗ୍ରାମ୍ ତ ପୁରା ବନ୍ଦ। ମୁଁ ସେଇଟାକୁ ଇଏ କରେନି, କାରଣ ମୁଁ ଏତେ କମର୍ସିଆଲାଇଜ୍ ନୁହଁ, ମୋତେ ଏମିତି ଗାଇଲେ ବି ଭଲ ଲାଗେ, ଏମିତି ମାନେ ମୋର ଯେତେବେଳେ ସଙ୍ଗୀତକୁ ଆପଣ ଭଲ ପାଆନ୍ତି, ସଙ୍ଗୀତକୁ ରୋଜଗାର କରି ତାକୁ ମାନେ ମାଧ୍ୟମ କରି ରୋଜଗାର ଅଧିକ କରିବେ ସେ ଉଦ୍ଦେଶ୍ୟ ଆପଣଙ୍କର ନାହିଁ? ମୋର କମର୍ସିଆଲ ପର୍ପସ୍ରେ ମୁଁ କେବେ ଗାଇନି। ମ୍ୟାଡ଼ାମ କାର୍ଯ୍ୟକ୍ରମ ତ ସାରିବା, ବହୁତ ସୁମଧୁର କଣ୍ଠ ଆପଣଙ୍କ କଣ୍ଠର ସୁମଧୁର ଭଜନ ଏବଂ ଆଧୁନିକ ଗୀତ ଆମେ ଶୁଣିଲେ, ଶେଷରେ ଗୋଟେ ମହାପ୍ରଭୁଙ୍କର ଜଣାଣ ହଉ ଭଜନ ହଉ ଏବଂ ତା ସହିତ ଆମେ ଆଜିର କାର୍ଯ୍ୟକ୍ରମକୁ ସାରିବା, ଆପଣଙ୍କୁ ମଧ୍ୟ ବିଦାୟ ଜଣାଇବା। ତାହେଲେ ପାରମ୍ପରିକ ଗୀତ ଗାଉଛି, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ହେ ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲି ରୁହାତେ, ହେ ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ। ପୁରା ସତେଜ ସକାଳ ପରିବେଶକୁ ଆପଣ ଭକ୍ତିମୟ କରିଦେଲେ, ମହାପ୍ରଭୁଙ୍କର ଜଣାଣ ବହୁତ ସୁନ୍ଦର।
बहुत पॉपुलर बहुत बहुत धन्यवाद देवा चाहिए आमर तो इच्छा और दर्शक माने इच्छा करथुए जे आपन को कंठरु आहुरी सुनिबा पाई गीत भजन किंतु समय पाबंदी आमको कार्यक्रम सारिया को पड़ी और बहुत बहुत शुभेच्छा बहुत बहुत धन्यवाद मैडम प्रतिमा रानी पंडा सहित आप जोग देले आपणकर कंठरु भल सुमधुर भजन और आधुनिक गीत शुणिले आपणकर संगीतर यात्रा आग को जारी रहू आहुरी सफल हूँ आहुरी पॉपुलर हूँ महाप्रभुंकर भजन जोड़ाण आपण कंठरु श्रोता एवं दर्शक मानक सब बेले एभली शुणा को मिलू था शुभेच्छा शुभकामना सहित आपन को बहुत बहुत धन्यवाद एवं समय मध्य हो जाए सतेज सकाळ को आज पाई एठी रखा विदाय दिंतु कमलाकांत आउ शक्ति साई को नमस्कार।